ଗଜପତି ଜିଲ୍ଲା ମୋହନାରୁ ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବନ ବିଭାଗ ଏବଂ ଅଡ଼ବା ପୋଲିସର ମିଳିତ ଅପରେସନରେ ଉଦ୍ଧାର ହୋଇଛି ଏହି ବଜ୍ରକାପ୍ତା। ଅଡ଼ବା ଥାନା ଗୁରୁଜୁଳି ପଞ୍ଚାୟତ ଚିଡ଼ାଙ୍ଗ ପଙ୍କା ଗାଁରୁ ଏହାକୁ ଉଦ୍ଧାର କରାଯାଇଛି। ଏକ କାଠ କୋରଡ଼ରେ ଲୁଚାଇ ରଖାଯାଇଥିଲା ବଜ୍ରକାପ୍ତାକୁ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏହାକୁ ଉଦ୍ଧାର କରାଯାଇଛି। ଦୁଇଜଣକୁ ଅଟକ ରଖି ମୋହନା ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଏଇଟା ଡିଆମେ।